ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ, ଆକାଶରୁ ଜାରି ରହିଛି ନିଆଁବର୍ଷା, ଗଲାଣି 1500ରୁ ଅଧିକ ଜୀବନ। ହମାସ ବିରୋଧରେ ଇସ୍ରାଏଲର ବଡ଼ ଆକ୍ସନ, ଗାଜାପଟିରେ ବର୍ଷୁଛି ରକେଟ୍ ମାଡ଼, ଜବାବ ଦେଉଛି ଇସ୍ରାଏଲ। ଯୁଦ୍ଧରେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ଶତାଧିକ ବାସହରା। ଖାଲି ସେତିକି ନୁହେଁ, 150 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିଛି ହମାସ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପାଲେଷ୍ଟାଇନରେ ବ୍ୟାପକ କ୍ଷତି ହୋଇଛି। ଯୁଦ୍ଧ ଜାରି ରହିଥିବା ବେଳେ ନଜରକୁ ଆସୁଛି ହୃଦୟକୁ ଛୁଇଁଦେବା ଭଳି ଦୃଶ୍ୟ, ଯେଉଁଠି ପ୍ରତିଟି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ରହିଛି। ସେଇଠି ଦେଶ ପାଇଁ ପରିବାରକୁ ଛାଡ଼ିବାକୁ ପଛାଉନାହାନ୍ତି ଆବାଳ ବୃଦ୍ଧ ବନିତା। କେବଳ ସୈନିକ ନୁହେଁ, ସାମ୍ବାଦିକ ବି ଏଥିରୁ ବାଦ ପଡ଼ିନାହାନ୍ତି। ଦୁଇଟି ଚିତ୍ର ଯଦିଓ ଅଲଗା, କିନ୍ତୁ ଘଟଣା ପାଖାପାଖି ସମାନ। କଲମ ବଦଳରେ ଉଠାଇଲେ ଅସ୍ତ୍ର, ହମାସକୁ ପାଣି ଦେବାକୁ ଚିହିଁକି ଉଠିଲେ ସାମ୍ବାଦିକ, ପତ୍ନୀଙ୍କୁ ବି କହିଦେଲେ ଗୁଡ୍ ବାଏ। ଭାଇରାଲ ହେଉଛି ପତ୍ନୀଙ୍କ ପାଇଁ ଇସ୍ରାଏଲ ସାମ୍ବାଦିକଙ୍କ ମେସେଜ। ଇସ୍ରାଏଲର ଜଣେ ସାମ୍ବାଦିକ ବନ୍ଧୁକ ଧରି ଏବେ ଯୁଦ୍ଧ ମଇଦାନରେ। ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିବା ସାମ୍ବାଦିକ ଜଣକ ହେଉଛନ୍ତି ହନନ୍ୟା ନପ୍ତାଲି। ସେ କହିଛନ୍ତି, ଦେଶ ତଥା ଇସ୍ରାଏଲର ସେବା ଓ ସୁରକ୍ଷା ପାଇଁ ମୁଁ ନିଯୁକ୍ତ। ମୁଁ ମୋ ପତ୍ନୀ ଇଣ୍ଡିଆକୁ କହୁଛି ବିଦାୟ, ଯିଏ ମୋତେ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ସୁରକ୍ଷା ସହିତ ଯୁଦ୍ଧକୁ ପଠାଇଛନ୍ତି। ଆଗକୁ ମୋ ପତ୍ନୀ ମୋ ତରଫରୁ ଟ୍ୱିଟରରେ ପୋଷ୍ଟ କରିବେ, ତେଣୁ ତାଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ନପ୍ତାଲି ସାଧାରଣ ଲୋକଙ୍କୁ ଯୁଦ୍ଧରେ ଲଢ଼ିବାକୁ କରିଛନ୍ତି ଅନୁରୋଧ। ଯୁଦ୍ଧରେ ନିୟୋଜିତ ହେବା ପରେ ସାମ୍ବାଦିକ ଭିଡ଼ିଓ ପୋଷ୍ଟ ବି କରିଛନ୍ତି। ସେପଟେ ଯୁଦ୍ଧ ପାଇଁ ସମସ୍ତ ସୈନିକଙ୍କ ଛୁଟି ବାତିଲ କରିଛି ଇସ୍ରାଏଲ, ଯେଉଁଥିରେ ଅଛନ୍ତି ଉରି ମିଣ୍ଟଜର ଏବଂ ଏଲିନୋର ଜୋସେଫାଇନ୍। ତେବେ ଚର୍ଚ୍ଚାର ବିଷୟ ହେଉଛି ମହାଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି ଏହି ଦମ୍ପତି, ଆଉ ବାତିଲ କରିଦେଇଛନ୍ତି ନିଜର ବିବାହ ଉତ୍ସବ। କହିବାକୁ ଗଲେ ଥାଇଲାଣ୍ଡ ଗସ୍ତରେ ଥିଲେ ଏହି ଦମ୍ପତି, ବିବାହକୁ ଆଉ ଅଳ୍ପ ଦିନ ଥିଲା। ହଠାତ୍ ଶନିବାର ଜାଣିବାକୁ ପାଇଥିଲେ ଯୁଦ୍ଧ ବିଷୟରେ, ଆଉ ଏକଥା ଶୁଣିବା ସଙ୍ଗେ ସଙ୍ଗେ ଟୁର୍ କ୍ୟାନସଲ୍ କରି ଚାଲି ଆସିଥିଲେ। ଘରେ ବୈଦିକ ରୀତିନୀତିରେ କରିଥିଲେ ବିବାହ। ତେବେ ଆଶା ରଖିଛନ୍ତି ଯଦି ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଫେରିବେ ତେବେ ଧୁମ୍ଧାମ୍ରେ ପାଳିବେ ଉତ୍ସବ। ହମାସ ଆତଙ୍କବାଦୀ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଆକାଶରେ ରକେଟ୍ ଗର୍ଜୁଛି, ବୋମା ବିସ୍ଫୋରଣରେ ଥରୁଛି ସୀମାନ୍ତ ଅଞ୍ଚଳ, ଆଉ ଯୁଦ୍ଧ ସ୍ଥିତିକୁ ଦେଖି ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଇସ୍ରାଏଲ ସରକାର। ତେବେ କ'ଣ ହେବ ଏହାର ପରିଣାମ ତାହା ତ ଜଣାନାହିଁ, କିନ୍ତୁ ଅନେକ ଜୀବନ ଏବେ ଲାଗିଛି ବାଜିରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍7 ଡିଜିଟାଲ।